18তম বার্ষিক ক্রীড়া ও নৃত্য প্রতিযোগিতা অনুষ্ঠিত। রায়রংপুর ৩-২-২০২৬ ময়ূরভঞ্জ জিলা রায়রংপুর সহরস্থ কলেজ ছক পড়িয়া পুরুଣାঘাটি ঠারে 18তম বার্ষিক ক্রীড়া ও নৃত্য প্রতিযোগিতা রাধাকৃষ্ণ যুবক সংঘ ও বিবেকানন্দ মেমোরিয়াল আনুকূল্ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଳିକାମାନଙ୍କର 400 ମିଟର ଦୌଡ଼, ଶିଶୁ ବାଳିକାମାନଙ୍କର 100 ମିଟର ଦୌଡ଼, ଅଙ୍କ କଷା, ଶିଶୁ ବାଳକମାନଙ୍କର 100 ମିଟର ଦୌଡ଼, ସାଧାରଣ ଜ୍ଞାନ, ମହିଳାମାନଙ୍କର କଳସ 200 ମିଟର ଦୌଡ଼, ଅଜାଙ୍କ 100 ମିଟର ଦୌଡ଼ ଏବଂ ଆଦିବାସୀ ନୃତ୍ୟ ବୁଢ଼ାଗାଳି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ପୁରସ୍କାର ବିତରଣୀ ସମୟରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ସମ୍ମାନିତ ଅତିଥି ରୂପେ ୱାର୍ଡ ନମ୍ବର 8 କାଉନ୍ସିଲର ପୂର୍ଣ୍ଣିମା ମହାନ୍ତ ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ଆକର୍ଷଣୀୟ ପୁରସ୍କାର ଦେଇ ପୁରସ୍କୃତ କରିଥିଲେ। ଉକ୍ତ ବାର୍ଷିକ କାର୍ଯ୍ୟକ୍ରମରେ କମିଟିର ସଭାପତି ମାନସ କୁମାର ମହାନ୍ତ, ଉପସଭାପତି ସିପୁନ ମହାନ୍ତ, ସମ୍ପାଦକ ବିବେକାନନ୍ଦ ମହାନ୍ତ, ସହ ସମ୍ପାଦକ ଯୋଗେଶ ଦାସ, କୋଷାଧ୍ୟକ୍ଷ ଜୟକୃଷ୍ଣ ମହାନ୍ତ ତଥା କାର୍ଯ୍ୟକାରୀ ସଦସ୍ୟଗଣ ପରିଚାଳନାରେ ସହଯୋଗ କରିଥିଲେ। ଏହାକୁ ଦେଖିବାକୁ ନାହିଁ ନଥିବା ଲୋକମାନଙ୍କର ଭିଡ଼ ଦେଖାଯାଇଥିଲା। ଏଥିସହିତ ଲୋକମାନଙ୍କର ମନୋରଞ୍ଜନ ନିମନ୍ତେ ଝୁମର ମେଲୋଡି ପରିବେଷଣ ହୋଇଥିଲା ଏବଂ ରାଇରଙ୍ଗପୁର ଲେପ୍ର ସୋସାଇଟି କର୍ମକର୍ତ୍ତା କୁଷ୍ଠରୋଗ ବିଷୟରେ ଲୋକମାନଙ୍କୁ ସଚେତନ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମରନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ ଓଡ଼ିଶା ଟିଭି।